ମୋ ବର୍ତ୍ତମାନ ମୋ ଖାତାରେ 280,000 ଉଠିଛି। ମୁଁ ଟଙ୍କାଟେ ପାଇନି କି ଆଖିରେ ଦେଖିନି କଳା କି ଧଳା ପଇସା ବୋଲି ମୁଁ କିଛି ଦେଖିନି। ମୁଁ ଗୋଟିଏ ଟଙ୍କା ନେଇନି ଆଜ୍ଞା କି ଦେଇନାହାନ୍ତି କି ଦେଖିନି କେମିତିଆ ବୋଲି ମୁଁ ଆଉ ଧଳା କଳା ବିଲକୁଲ ବି ଦେଖିନି। କିନ୍ତୁ ପଛରେ ଆଠଗଡ଼ ଯାଇ ଆମେ ଫେରେ ଡୁପ୍ଲିକେଟ୍ ବହି ବାହାର କଲା ପରେ ସେଥିରେ ବର୍ତ୍ତମାନ 2.5 ଲକ୍ଷ ଭଳିଆ ହେଇଛି। ମୁଁ ଆଜ୍ଞା କେଉଁଠୁ ସୁଝିବି ଆଜ୍ଞା? ଯଦି ଏହାର କିଛି ଗୋଟେ ବିଚାର କରାନଯାଏ, ଆମେ ଘରେ ପରିବାର ଯାହା ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାଣ ବିସର୍ଜନ ହବୁ, ତାହା ଛଡ଼ା ଆଉ ଆଜ୍ଞା ମୁଁ କିଛି ଦେଖାଯାଉନି। ଗୁରୁଡ଼ି ଝାଟିଆର ଚାଷୀ ଚିନ୍ତାମଣି ପ୍ରଧାନ ମୁଣ୍ଡ ଉପରେ 2,80,000 ଟଙ୍କାର ଋଣ ବୋଝ, କିନ୍ତୁ ବାସ୍ତବରେ ସେ ଟଙ୍କାଟିଏ ବି ନେଇନାହାନ୍ତି। ତାଙ୍କ ନାଁରେ ସମବାୟ ବ୍ୟାଙ୍କରେ ଥିବା ମୂଳ ଖାତାକୁ ଅଧିକାରୀ ରଖି ଧରାଇ ଦେଇଛନ୍ତି ଏହି ନକଲି ଖାତା। 2,80,000 ଟଙ୍କା ସୁଝିବା କଥା ଚିନ୍ତା କରି ଏବେ ଚିନ୍ତାମଣିଙ୍କର ବୁଦ୍ଧି ହଜିଯାଇଛି। ଚିନ୍ତାମଣିଙ୍କ ପରି ଲୋନ୍ ଠକେଇର ଶିକାର ହୋଇଛନ୍ତି ଆଉ ଜଣେ ଚାଷୀ କବିଚନ୍ଦ୍ର ବାରିକ। କବିଚନ୍ଦ୍ରଙ୍କ ମୁଣ୍ଡରେ 2.5 ଲକ୍ଷର ଋଣ ବୋଝ, ଟଙ୍କା ତ ଦୂର କଥା, ସମିତିରୁ ପାଇଛନ୍ତି ମାତ୍ର 2 ବସ୍ତା ସାର। ରାଜା ଭାଇ ମାନେ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ବି ଦୁଃଖ ଜଣାଇଛନ୍ତି କବିଚନ୍ଦ୍ର। ହେଲେ ତାଙ୍କର ଅଭିଯୋଗ, ବାଡ଼ ଯେବେ କ୍ଷେତ ଖାଏ ଗୁହାରି କରିବ କାହାକୁ? ରାଜା ଭାଇ ମୁଁ ହେଉଛି ପାର୍ଟିର ଲୋକ, ହେଲେ ସୁଦ୍ଧା ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ମୁଁ କ'ଣ, କାକୁଡ଼ି ଯଦି ବାଡ଼ ଭାଙ୍ଗିକି କି ବାଡ଼ ଖାଇଲା ଯଦି କାକୁଡ଼ି, ତାହେଲେ ରକ୍ଷା କରିବ କି? ଆମ ଏ ଚାଷୀଗୁଡ଼ିକୁ ଅନେଇବ କି? ଏହାର ବିଚାର କରାଯାଉ ଆଜ୍ଞା, ନହେଲେ ମରିଯିବୁ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ହାତ ଯୋଡ଼ି ଅନୁରୋଧ କରୁଛି। ତାଙ୍କ ବିଜୁ ତାଙ୍କ ବାପା ବିଜୁ ପଟ୍ଟନାୟକ ତାଙ୍କ କହୁଛି, ତାଙ୍କ ନାମରେ ଯେଉଁ ଦଳ ଗଠନ କରିଛନ୍ତି ବୁଝିଲା, ସେ ଦଳରେ ଏଇଭଳି ଅଯୋଗ୍ୟ ମନ୍ତ୍ରୀକୁ ରଖି କାହିଁକି ତାକୁ ମାନେ ଦଣ୍ଡ ଦିଆଯାଉନି? ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ମନ୍ତ୍ରୀ କାହିଁ ରଖିଛନ୍ତି ଦଳରେ? ମୋତେ 10,000 ଟଙ୍କା ଦେଇ 119,000 ଟଙ୍କା ଚେକ୍ ପର ଚେକ୍ ସାଇନ୍ କରିଛନ୍ତି। ଦାୟୀ କିଏ ମାନେ କ'ଣ, ଯେହେତୁ ଆମ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ନଜାଣତରେ ଏସବୁ କାମ କ'ଣ ହେଇପାରିଥିବ କେବେ? ସେ ନିଶ୍ଚିନ୍ତ ଆଧାରରେ ଦାୟୀ ଅଛନ୍ତି, ପ୍ଲସ୍ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଦାୟୀ ଅଛନ୍ତି, କାରଣ ସେ ଯେହେତୁ ଏଥିରେ ପ୍ରେସିଡେଣ୍ଟ ଅଛନ୍ତି। ଆଠଗଡ଼ ଗୁରୁଡ଼ି ଝାଟିଆ ସମବାୟ ସମିତିରେ ଚାଷୀଙ୍କ ନାଁରେ ଲୋନ୍ ଉଠାଇ 100,000,000 ଟଙ୍କା ଚଳୁ କରିଛନ୍ତି କିଛି ପ୍ରଭାବଶାଳୀ ଲୋକ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 126 ଜଣ ଚାଷୀଙ୍କ ବ୍ୟାଙ୍କ ଖାତା ଅଡିଟ୍ରୁ 1,09,50,250 ଟଙ୍କା ହଡ଼ପର ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଅଭିଯୋଗ ହୋଇଛି ଗୁରୁଡ଼ି ଝାଟିଆ ସମେତ ଆଠଗଡ଼ର ଅନ୍ୟ କିଛି ସମବାୟ ସମିତିକୁ ମିଶାଇ ଚାଷୀଙ୍କ ନାଁରେ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହା ପଛରେ କିଏ? କେଉଁ ପ୍ରଭାବଶାଳୀ ନେତାଙ୍କ ଇଙ୍ଗିତରେ ଚାଷୀଙ୍କ ନାଁରେ ଋଣ ଟଙ୍କା ଲୁଟ୍ ହୋଇଛି? ଏନେଇ ସମବାୟ ମନ୍ତ୍ରୀ କିନ୍ତୁ ମୁହଁ ଖୋଲୁନଥିବା ବେଳେ ଶାସକ ଦଳର ବିଧାୟକ ତଥା ପୂର୍ବତନ ସମବାୟ ମନ୍ତ୍ରୀ ଅରବିନ୍ଦ ଢାଲି କହିଛନ୍ତି, ସମିତିର କିଛି ଖଳ ଲୋକ ହିଁ ଏମିତି ଦୁର୍ନୀତି କରିଥାନ୍ତି। କିନ୍ତୁ କୋଟି କୋଟି ଟଙ୍କା ହଡ଼ପ ହୋଇଛି, ସେ ଅଞ୍ଚଳ ହେଉଛି ବର୍ତ୍ତମାନର ବିଧାୟକ ଏବେକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖୋଦ୍ ସିଏ କୋଟି କୋଟି ଟଙ୍କା ନିଜେ ଖାଇଛନ୍ତି। କାହିଁକିନା ଏତେ ପ୍ରେସମିଟ୍ ଦାବିପତ୍ର ଦେଇସାରିଲା ପରେ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଦ ଭାଙ୍ଗୁନି, ସବୁବେଳେ କହୁଛନ୍ତି ମୁଁ ଆଠଗଡ଼କୁ 1 ନମ୍ବର କରିବି ଏବଂ ଚାଷୀମାନଙ୍କ ସହିତ, ଗରିବ ଲୋକମାନଙ୍କ ସହିତ ଅଛି, ଏଇଟା ଖାଲି ଲୋକ ଦେଖାଣିଆ। ଏର ମୂଳ କାର୍ପେଟଦାର ହେଉଛନ୍ତି ପଞ୍ଚାୟତ ଯେଉଁ ସୋସାଇଟି ସେକ୍ରେଟାରୀ ଯେଉଁମାନେ ଥାଆନ୍ତି, ଏ ସୋସାଇଟି ସେକ୍ରେଟାରୀ ମାନେ ସେମାନେ ସେଇ ଗାଁରୁ ଗାଁ ଲୋକ ହିଁ ନିର୍ବାଚିତ ହୁଏ ଏବଂ ସେ ଆଜୀବନ ପର୍ଯ୍ୟନ୍ତ ରହେ। ତେଣୁକରି ଏ ଗାଁ ଲୋକଙ୍କର ବିଶ୍ୱାସ ହାସଲ କରି ତାଙ୍କଠୁ ପାସ୍ବୁକ୍ ନେଇ ସେ ପାସ୍ବୁକ୍ରେ ତାଙ୍କର ଦସ୍ତଖତ ଫସ୍ତଖତ କରି ସେମାନେ ଏସବୁ ଜାଲିଆ କାମରେ ନିଜକୁ ସାମିଲ କରନ୍ତି। ବଡ଼ କଥା ହେଉଛି, ଏ ଖବର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପରେ ଗତ ଜୁନ୍ ମାସରେ କୋଅପରେଟିଭ୍ ସୋସାଇଟିର ରେଜିଷ୍ଟ୍ରାର ଅର୍ଥନୈତିକ ଅପରାଧ ଶାଖାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ 10 ଜଣ ଚାଷୀଙ୍କ ତଥ୍ୟ ଦେବାକୁ ଅର୍ଥନୈତିକ ଅପରାଧ ଶାଖା ରେଜିଷ୍ଟ୍ରାରଙ୍କୁ ଜଣାଇବା ପରେ ଏବେ ବଲ୍ ସରକାରଙ୍କ କୋର୍ଟରେ। ଏବେ ପ୍ରଶ୍ନ, ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଏ ଲୋନ୍ ଘୋଟାଲା ଉପରେ କାହିଁକି ଚୁପ୍ ବସିଛନ୍ତି ବିଭାଗୀୟ ମନ୍ତ୍ରୀ? ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।